रजरे मु हेलेनी सजबाज 12टा हेलान छला खटड़े पडिची म जेजे पाड़ुजी मु भाबिने भूमि को गंधैला रे ल गेली नुटिया टानी झाड़ा लागिलानी टिके झाड़ा करी आसे ससुर पो बुढ़ा गळे जगन नुटा खोजु भूत तो लागिला झाड़ा पाड़ी केटी पच्चा बगलानी घर सा हाउ तू आउ गेरे गेरे हो पिला माने खेलुचंदी बोल मु झाड़ा जिमी मो नातुनी देजी बोतल या हो ता सरा बोतल आजिकल दुनिया जो है जी सब आड़े पानी बिल बाड़ी सब आड़े पानी सही मु लाटिन कर दिया आस पारिम ना छड़ा जजा कोन हग मानछि ना हो बेसला जजा हग स्पिन दाउनो भलो झाड़ा बांधल बेटी उठे का लाती देखा जाऊ से काम सारते ही पड़े नो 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 सोळा उडा तोर पाइखना नाही गिवे आमु पाइखना गई जा सोळा ससुर पोंदी झाड़ा करे बालो मुदलाउची दुगा बुगार झाड़ा पेदे बदे ससुर पो लाती आड़ा के जपट रगे दो लाती ए पटु सोळा छु आड़ा का एठी बाड़ बोला टिके बच्चे पड़िया बालो एठी के बच्चे पड़िया मुनिया उडा होगुस ताला टेक्का छटिया एठी किना टी के बाद दो वो बालन जजे मकुली जजे ससुर की होते टिके ओके दे मैंने मुझे आउनी जा पटु की देखाओ ना टी टिके बाद दो ससुर की गुटे हो गई दे मैंने सलाम ओ जा ससुर नाती माने गांधी कत कत होती ससुर को शांति हो गई दे no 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 देखंतु देखंतु हमरो ये भाई ये मौसा हमरो एडी स्विच करूछंती आंको गुडे शरम नाही कैमरामैन को देखैबो स्वच्छ भारत घर घर पहुंचला जते ये बाहर मल त्याग करछंती घरे घरे लाटिन पहुंची गलानी भाई ये को टिके मौसा टिके कहंतु आपण कहीं बाहर मल त्याग करछंती आपनकर कोन भद्रता जानना बाहर मल त्याग कले कोन असुविधा हुए पाइखाना स्वच्छ भारत घर घर पहुंचले पाइखाना पहुंचले पंचायत सरपंच को जन पारे ये मौसा जन मल त्याग करते बाहर
କେମିତି ଖରାପ ଲାଗିଲା ଲାଜରେ ଦୌଡ଼ି ପଳେଇଲେ ଆପଣମାନେ ଏଇଟା ବି ମାନେ ଆପଣଙ୍କର ଯେଉଁ ଗୁରୁଜନ ମାନେ ବାହାରେ ମଳତ୍ୟାଗ କରୁଛନ୍ତି ଆପଣମାନେ ଆପଣଙ୍କ ଘର ଟିକେ ବି ତାଙ୍କୁ ସୂଚାଇ ଦେବେ ବାହାରେ ମଳତ୍ୟାଗ କରନ୍ତୁନି ଘର ଘରେ ଲାଟ୍ରିନ୍ ପହଞ୍ଚିଲାଣି ଆମର ହେଉଛି କ୍ୟାମେରାମ୍ୟାନ୍ ହଗୁରୁ ଆଉ ଜର୍ଣ୍ଣାଲିଷ୍ଟ ବଳରାମ ଖୁଣ୍ଟି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସେୟାର କରିବେ ଆଉ ଲାଇକ୍ କରିବେ ରହିଲି କଣ ହେଇଛି କାହିଁ ଭାଷା ଭାଷା କହୁଛୁ କଣ ହେଇଛି କହୁଛି ମୋ ଗାଣ୍ଟ ମାରିଦେଇଛ ଓ କହୁନୁ କଣ ହେଇଛି କଣ ହେଲା ତୋର ଶୁଣ ବା ମାଇଟି ହବ ଶ୍ୱଶୁର ପୁଅ କିଏ ମିଡ଼ିଆ ବାଲା କୋଉଠୁ ଆଇଲେ ଶ୍ୱଶୁର ପୁଅ ମୋ ଫଟୋ ଉଠଉଛନ୍ତି ଲାଗି ଟିଭିର ରେଡ଼ିଓର ବଜାଇ ଶ୍ୱଶୁର ପୁଅ ମୋ ଝିଅ ବୋଉ କେତେ ଦେଖିବ ନା ଲୋ କାନ୍ଦ ସେଟା କିଛି ହବନି ତୁ ସେଟା କାହିଁ ତତେ ଉଠେଇ ନେଇଛୁ କଣ କିଛି କରିବା ନା ହବନି କରିବା ନା ଲୋ ଆଉ ସବୁ କଥା ସେ ଶଳା ଲାଟିନ୍ ଦୋଷ ଭାଇ ଆମେ ଗରିବ ଲୋକ ଆମକୁ ଲାଟିନ୍ ମିଳୁନି ଏଟା ଆମର କ'ଣ ଦୋଷ ତତେ କଣ ଲାଟିନ୍ ମିଳିନାହିଁ କି ମୋ ବାଲ୍ଟା ମିଳୁଛି କଣ ହେଇଛି ଖାଲି ଭାଷା କହୁଛି ମୋଦି କହୁଛନ୍ତି ସ୍ୱଚ୍ଛ ଭାରତ ମୁଁ କହୁଛି ମୋ ବାଳ ଭାରତ ଜେଜେ ତତେ କଣ ଲାଟିନ୍ ମିଳିନି ନା କାହିଁକି ମୁହଁଟାକୁ ମୋର ଖରାପ କରୁଛୁ କହିଲୁ ବେ ସେ ଲାଟିନ୍ କ'ଣ ମୁଁ ଦେଖିନି ତା ଗାଣ୍ଡି ଆଡ଼କୁ ତା ମୁଣ୍ଡ ଆଡ଼ୁ ହକନ୍ତି ତାକୁ ମୁଁ ଜାଣିନି ସରକାର ବା ସମସ୍ତେ ଦେଇଛନ୍ତି ଲାଟିନ୍ ମତେ ବାଲ୍ଟା ଦେଇଛି ତୁ ଗୋଟେ ନା ଏଇ ବାহিରେ କରୁଛୁ ତତେ ଖରାପ ଲାଗୁନି ନା ଯୋଉମାନେ ନ ଦଉଛନ୍ତି ତାକୁ ତ ନାଚିବାନି ଆଗେ ମତେ କାହିଁକି ନାଚିବାନି କହିଲୁ ଜେଜେ ତୁ ଗୋଟେ ଲାଟିନ୍ ବସେଇ ଦଉ ଶୁଣୁ କାଲି ଗୋଟେ କଥା ମୁଁ ସେଇଠି ଠିଆ ହେଇଛି ମୋ ଝିଅ ସେଇଠି ହଗୁଛି ଲୋକ କହୁଛନ୍ତି ହେଇବେ ମଣିଆ ଜେଜେ ଝିଅ ହଗୁଛି ମୋ ଛାତି ପାଟି ଆଉଛି ଶ୍ୱଶୁର ପୁଅ ଆଉ ଗୋଟେ କଥା କାଲି ବା ବୁଢ଼ୀ ହଗୁଥିଲା ସେଇଠି ଟୁକା କହୁଛନ୍ତି ହେଇବେ ମଣିଆ ଜେଜେ ବୁଢ଼ୀର ଦେଖଉଛି କଥା ଭାବିଲା ବେଳକୁ ଛାତି ପାଟି ଆଉଛି ମୋ ବୁଢ଼ୀକୁ ସବୁ କହୁଛନ୍ତି ହଉ ତୁ କାନ୍ଦ ନା ଗୋଟେ କରିଦେ କାନ୍ଦ ନା କ'ଣ କରିବି ଲାଟିନ୍ କରିଦେ ତୁ ତ ସେ ଖରାପ ଆଡ଼େ ଖାଲି ପଳଉଛୁ ଆଉ ହଉ ତୁ କାନ୍ଦ ଦି ଜଣ ମିଶି କରିବା ନୁହେଁ ତୁ ତ କରିବା ଆଡ଼େ କହିଲା ବେଳକୁ ମୁଁ ତ ଅଲଗା ତୁ ଆଉ ଅଲଗା ଆଡ଼େ ଯା ନା ଆଉ ମଶା କାମୁଡ଼ିଲେଣି ପଳେଇବା ଚାଲ ଦେଖ ଆଉ କ'ଣ ଆମ କଷ୍ଟମର ଦେଖୁଛନ୍ତି ତାକୁ ଟିକେ କ'ଣ କହ ଭାଇ ଆଜ୍ଞା ଦେଖନ୍ତୁ ଆମେ ଗରିବ ଲୋକ ମୋଦିଜୀ କହୁଛନ୍ତି ଘରେ ଘରେ ପାଇଖାନା କ'ଣ ସ୍ୱଚ୍ଛ ଭାରତ ଏବେ ବି ଆଜ୍ଞା ଓଡ଼ିଶାରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ଘରେ ପାଇଖାନା ନାହିଁ ଯେଉଁମାନେ ଆମ ଭଳିଆ ହଇରାଣ ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା କ'ଣ ଭାଇ ଟିକେ କୁହ ଭାଇମାନେ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର କରିବେ ରହିଲି ଜୟ ଜଗନ୍ନାଥ ଆପଣମାନେ କୁହନ୍ତୁ ଆଜ୍ଞା ଏଇ କଣ୍ଟେଣ୍ଟଟି କରିବାର ମୁଖ୍ୟ କାରଣ ଓଡ଼ିଶାରେ ସମସ୍ତେ କହୁଛନ୍ତି ସ୍ୱଚ୍ଛ ଭାରତ ଘରେ ଘରେ ପାଇଖାନା କିନ୍ତୁ ଆପଣ କୁହନ୍ତୁ ଆଜ୍ଞା ସବୁ ଘରକୁ ପାଇଖାନା ମିଳିଛି ପାଇଖାନା କେବଳ ସେଇମାନଙ୍କୁ ମିଳୁଛି ଯେଉଁମାନଙ୍କୁ ନେତାମାନଙ୍କ ସହିତ ହାତ ଅଛି ଯେଉଁମାନଙ୍କ ପାଖରେ ପଇସା ଅଛି ଆଜ୍ଞା ବର୍ତ୍ତମାନ ଗୋଟେ ପାଇଖାନା କରିବା ପାଇଁ ହେଲେ ତାକୁ କିଛି ପଇସା ଦେବାକୁ ପଡ଼ୁଛି ତାପରେ ପାଇଖାନା ଆଜ୍ଞା କୁହନ୍ତୁ ଏଥିପାଇଁ ଦାୟୀ କିଏ ଆଜ୍ଞା ସରକାର ନା ଆମେ ନା ଏ ଦୁନିଆ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ରହିଲି।